ଚାଲନ୍ତୁ, ଆଜି ଫୁଲ ଆଉ ପରିବା ହାରଭେଷ୍ଟ କରିବା ସହିତ ଗୋଟେ ସୁନ୍ଦର କାହାଣୀ ଶୁଣିବା। ଥରେ ଜଣେ ଯୁବକ ତା ଜୀବନର ବହୁତ କଷ୍ଟ ସମୟ ଦେଇକି ଗତି କରୁଥିଲା। ସେ ବହୁତ ଡିପ୍ରେସନରେ ଥିଲା। ତାକୁ ଲାଗୁଥିଲା ଚାରିଆଡ଼େ ଅନ୍ଧାର ହେଇଯାଇଛି, ସବୁ ରାସ୍ତା ତା ପାଇଁ ବନ୍ଦ ହେଇଯାଇଛି। ସେ ଯେତେ ଚେଷ୍ଟା କଲେ ବି ସେ ଡିପ୍ରେସନରୁ ବାହାରକୁ ବାହାରି ପାରୁନଥିଲା। ସେଥିପାଇଁ ସେ ଥରେ ଜଣେ ବୃଦ୍ଧ ବାବାଙ୍କ ପାଖକୁ ଗଲା ଆଉ ତାଙ୍କୁ କହିଲା, "ବାବା, ମୁଁ ମୋ ଜୀବନରେ ହାରିଗଲିଣି। ମୋତେ ଲାଗୁଛି ମୋ ଜୀବନରେ ଆଉ କେବେ ଆଲୋକ ଆସିବ ନାହିଁ।" ଯୁବକର କଥା ଶୁଣି ବାବା ତାକୁ ଗୋଟେ ମାଟି ଦୀପ ଜଳେଇକି ଦେଲେ ଆଉ କହିଲେ, "ଏ ଦୀପଟାକୁ ନେଇକି ଯାଅ, ଗୋଟେ ଅନ୍ଧାର କୋଠରୀ ଭିତରେ ବସି ରୁହ। ଯେତେବେଳେ ଏ ଦୀପଟି ଲିଭିଯିବ, ସେତେବେଳେ ମୋ ପାଖକୁ ଆସିବ।" ଯୁବକଟି ଯାଇକି ଗୋଟେ ଅନ୍ଧାର କୋଠରୀ ଭିତରେ ବସି ରହିଲା। କିଛି ସମୟ ପରେ ଦୀପଟି ଧୀରେ ଧୀରେ ଲିଭିବାକୁ ଲାଗିଲା। ଯୁବକ ଜଣକ ଭାରି ଡରିଗଲା। ସେ ଭାବିଲା ଯେ ଯଦି ଦୀପଟି ଲିଭିଯିବ, ସେ ବୋଧେ ଅନ୍ଧାରରେ ହଜିଯିବ। କିନ୍ତୁ ଯେମିତି ହିଁ ଦୀପଟି ଲିଭିଗଲା, ତାର ଆଖି ଆଶ୍ଚର୍ଯ୍ୟରେ ଚାହିଁ ରହିଲା। ସେ ଦେଖିଲା ଯେ ଘର ଭିତରେ ଥିବା ଛାତରେ ଗୋଟେ ଛୋଟ କଣା ଦେଇକି ଜହ୍ନର ଆଲୋକ ଘର ଭିତରେ ପଡୁଛି। କିନ୍ତୁ ଯେ ପର୍ଯ୍ୟନ୍ତ ଦୀପଟି ଜଳି ରହୁଥିଲା, ସେ ପର୍ଯ୍ୟନ୍ତ ସେ ଜହ୍ନର ଆଲୋକକୁ ଦେଖିପାରୁନଥିଲା। ଯେତେବେଳେ ଦୀପଟି ଲିଭିଗଲା, ତାକୁ ଜହ୍ନର ଆଲୋକ ଭଲ ଭାବରେ ଦେଖାଗଲା। ସେଇଭଳି ଭାବରେ ଆମ ଜୀବନରେ ଆସୁଥିବା କିଛି ଲୋକ, କିଛି ସମ୍ପର୍କ, କିଛି ସୁଖ ସୁବିଧା, ଯେଉଁଗୁଡ଼ାକି କ୍ଷଣସ୍ଥାୟୀ ହେଇଥାନ୍ତି, ସେଗୁଡ଼ା ଆମଠାରୁ ଦୂରେଇ ଯିବା ବି ଜରୁରୀ ହେଇଥାଏ, ଯାହାଫଳରେ ଆମେ ସେ ଲୋକମାନଙ୍କୁ ଚିହ୍ନିପାରୁ, ସେ ପୁରୁଣା ସୁଖ ସୁବିଧାକୁ ପୁଣି ଆଉ ଥରେ ଫିଲ୍ କରିପାରୁ, ଯେଉଁଗୁଡ଼ା ଆମ ପାଖରେ ଆଗରୁ ଉପଲବ୍ଧ ଥାଏ। ତେଣୁ ଧୈର୍ଯ୍ୟ ରଖନ୍ତୁ। ଅନ୍ଧାରରେ ଆଖିକୁ ଦେଖିବା ପାଇଁ ଟିକେ ସମୟ ଲାଗିଥାଏ। ତେଣୁ ଡିପ୍ରେସନ୍ ବା ମାନସିକ ଚାପ ସମୟରେ ବି ନିଜକୁ ଟିକେ ସମୟ ଦିଅନ୍ତୁ, ଆଲୋକ ନିଶ୍ଚୟ ମିଳିବ। ଆମେ ସମସ୍ତେ ଜାଣିଛୁ, ମଣିଷ ପରିସ୍ଥିତିର ଦାସ। ବେଳେବେଳେ କିଛି ପରିସ୍ଥିତି ଆମ ପାଇଁ ଏମିତି ହେଇଯାଏ, ଯେତେବେଳେ ଆମକୁ ବହୁତ କଷ୍ଟ ହୁଏ, ଜୀବନ ହାରିଦେବାକୁ ବି ଇଚ୍ଛା ହୁଏ। କିନ୍ତୁ ସମସ୍ତେ ଆମେ ଭଲ ଭାବରେ ଜାଣିଛୁ ଯେ ସମୟ ଅନୁସାରେ ପରିସ୍ଥିତି ବି ବଦଳିଯାଏ। ଜୀବନରେ ସବୁ କିଛି କ୍ଷଣସ୍ଥାୟୀ। ଯଦି ସୁଖ ଅଟକି ନାହିଁ, ତାହେଲେ ଦୁଃଖ କେମିତି ଅଟକି ଯିବ? ଥରେ ମନେ ପକେଇକି ଦେଖନ୍ତୁ। ଆଗରୁ ବି ବହୁତ ଥର ଆପଣଙ୍କୁ ଏମିତି ହିଁ ଫିଲ୍ ହେଇଥିବ, କିନ୍ତୁ ତାପରେ ବି ଆପଣ ପୁଣି ଥରେ ହସିଥିବେ, ପୁଣି ଥରେ ସେ ଦୁଃଖକୁ ଭୁଲିକି ଖୁସି ହେଇଥିବେ। ଠିକ୍ ସେଇଭଳିଆ ଆଜିର ଏ ପରିସ୍ଥିତି ବି ବଦଳିଯିବ। ଯଦି କିଛି କଥା ବହୁତ ବାଧୁଛି, ମନ ବିଚଳିତ ଲାଗୁଛି, ତାହେଲେ ଏବେ ହିଁ ସେ ଜାଗା ଛାଡ଼ିକି ବାହାରକୁ ଯାଇକି ବୁଲି ଆସନ୍ତୁ। ସେ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଯେଉଁମାନେ ତୁମକୁ କଷ୍ଟ ଦେଉଛନ୍ତି। ଯିଏ ଯାହା ଭାବୁଛି ଭାବୁ। କିଏ କ'ଣ ଭାବିବ ଭାବିକି ନିଜକୁ କଷ୍ଟ ଦେବା ଆଦୌ ଠିକ୍ ନୁହଁ। କାଲି ଯଦି ତୁମେ ଏ ଦୁନିଆରେ ନ ରହିବ, ତାହେଲେ ସେମାନଙ୍କୁ କିଛି ବି ଫରକ ପଡ଼ିବନି, ଯେଉଁମାନେ ଆଜି ତୁମକୁ କଷ୍ଟ ଦେଉଛନ୍ତି।